ଯେବେ କିଣିବାକୁ ଗଲେ 40,000 50,000 ପଡ଼ୁଛି, ସେ ୟାର 2300 ପ୍ରାଇସ୍ ଅଛି, କିଛି ଡିସକାଉଣ୍ଟ କରିକି ସେ 2300 ଅଛି, ଯେ ସେ 2100 ଖଣ୍ଡେ ହେଇଯିବ ଏଇଟା ଡିସକାଉଣ୍ଟ କରିକି। ହଁ ଏଇଟା ଅଛି 35 ପ୍ରାଇସ୍ ଅଛି, ୟା ଦେହରେ ବି 10% ଅଫ୍ ଅଛି। 10% ଅଫ୍ ଅଛି ଆଜ୍ଞା, 10% ଅଫ୍ ଦେଇଦେବା। ଏଡିଡାସ୍ର ସବୁ ଅଛି, ମଡ଼େଲ ସବୁ ଅଛି, ଏସବୁ ଅଛି, 2100 2200 2300 ପ୍ରାଇସ୍ ଅଛି, ସବୁ ଡିସକାଉଣ୍ଟ 10% ଅଛି। ପୂଜା ପାଇଁ ସ୍ପେଶାଲ ଅଫର୍ଟା ମୁଁ ଦେଖିବାକୁ ଭୁଲିଗଲି ଆଜ୍ଞା। ଏ ଅଫର୍ ହେଲା, ଇଏ ଗୋଟେ ହେଲା ସ୍ମାର୍ଟ ୱାଚ୍, ଆମ ଗୋଟେ ଅଛି, ତିନିଟା ପେୟାର ଯେ ଜୋତା ଯେ କିଣିବେ, ବୁଝିଗଲା, ତିନିଟା ଜୋତା ଯେ କିଣିବେ ତାଙ୍କୁ ଏ ସ୍ମାର୍ଟ ୱାଚ୍ ତିନିଟା ଜୋତାରେ କେବଳ ଫ୍ରି, ଏ ଲକ୍ଷ ଟଙ୍କା ଉପରେ ଏ ପ୍ରଡକ୍ଟ, ବୁଝିପାରିବେ ଆଜ୍ଞା, ଏ ପାଖାପାଖି ଲକ୍ଷ ଟଙ୍କା ପ୍ରଡକ୍ଟ ଅଛି ଆଜ୍ଞା। ଯିଏ ଭଲ ସବୁଠୁ ଭଲ ଯାହାର କମେଣ୍ଟ କରିବେ ତାଙ୍କୁ ଦିଟା ମାନେ ଦି ଜଣଙ୍କୁ କମେଣ୍ଟ ଦେଖି ଗୋଟେ ବଢିଆ ବାଲା ଗୋଟେ ଦିଟା ୱାଚ୍ ଗିଫ୍ଟ କରିବା। ଜୟ ଜଗନ୍ନାଥ ଦୋସ୍ତ, ମୁଁ ଆଲାଜିନ ହାକ, ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାର୍କୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ହି କମେଣ୍ଟ ଥିଲା କି ଭାଇ ଆମ ପାଇଁ ମାନେ ସୁଜ୍ର ଆଉ କିଛି କଲେକ୍ସନ ନେଇକି ଆସନ୍ତୁ। ତ ମୁଁ ଗୋଟେ ସୁଜ୍ର ଭିଡ଼ିଓ ପକେଇଥିଲି ଯୋଉଟାରେ ଆପଣମାନଙ୍କର ବହୁତ ହି କମେଣ୍ଟ ରହିଲା, ବହୁତ ଭଲ ରେସ୍ପନ୍ସ ମଧ୍ୟ ରହିଥିଲା। ତ ସେଥିପାଇଁ ମୁଁ ପୁଣି ଥରେ ଆସିକିରି ଆମର ପହଞ୍ଚାଇଛି ଆମର ସକିନ ସୁଜ୍ରେ, ଆଉ ସକିନ ସୁଜ୍ରେ ଆପଣମାନେ ଦେଖିଥିଲେ ବହୁତ ହି ମାନେ ଭଲ ଭଲ ବ୍ରାଣ୍ଡିଂ ସବୁ ଆଭେଲେବୁଲ ରହିଛି, ଆଉ ବହୁତ ଭଲ ପ୍ରାଇସ୍ରେ ମଧ୍ୟ ଅଛି। ଆଉ ପୂଜା ପାଇଁ ବୋଲି ଏଥର ଆପଣମାନଙ୍କ ପାଇଁ ବହୁତ ହି ଭଲ ପ୍ରାଇସ୍ ସହ ବହୁତ ଭଲ କଲେକ୍ସନ ସହ ଆଉ ବହୁତ ଭଲ ଅଫର୍ରେ ମଧ୍ୟ ଆପଣମାନଙ୍କ ପାଇଁ ସକିନ ସୁଜ୍ ନେଇକି ଆସିଛନ୍ତି, ଆପଣଙ୍କ ପାଇଁ ମାନେ ବହୁତ ଭଲ ଭଲ କଲେକ୍ସନ ନେଇକି ଆସିଛନ୍ତି। ତ ସେଥିପାଇଁ ଆମର ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆପଣ ଏଇ ଜାଗାକୁ କେମିତି କ'ଣ ଆସିକି ପହଞ୍ଚିବେ, କେମିତି ଆସିବାକୁ ପଡ଼ିବ, କେମିତି କ'ଣ କଣ୍ଟାକ୍ଟ କରିବେ, ସବୁ ଡିଟେଲ୍ସ ଆମେ କଥା ହେବା। ତ ଚାଲନ୍ତୁ ଆମେ ଭାଇଙ୍କ ପାଖକୁ ଯିବା। ତ ନମସ୍କାର ଭାଇ। ଭାଇ ନମସ୍କାର। ନମସ୍କାର ଭାଇ। ନମସ୍କାର। ତ ଭାଇ ଭଲ ଅଛନ୍ତି? ଆଜ୍ଞା ଭଲ ଅଛି। ଠିକ ଅଛି। ତ ଭାଇ ଆମେ ତ ପୂର୍ବରୁ ମାନେ ଆପଣଙ୍କର ଭିଡିଓ ପକେଇଥିଲେ, ତ ସେଇ ଭିଡିଓରେ ମାନେ କେମିତି କ'ଣ ରେସ୍ପନ୍ସ ଥିଲା? ଭଲ ରେସ୍ପନ୍ସ, ଭଲ ରେସ୍ପନ୍ସ ଥିଲା। ଭାଇ ମାନଙ୍କର ବି ବହୁତ କମେଣ୍ଟ ଥିଲା, କମେଣ୍ଟ ବି ରହିଲା କି ଭାଇ ଆମେ ପୁଣି ଥରେ ମାନେ ଷ୍ଟକ୍ର ଭିଡିଓ ନେଇକି ଆସନ୍ତୁ ବୋଲି। ତ ଆମେ ପୁଣି ଥରେ ଆସିକି ଆମ ପାଖରେ ପହଞ୍ଚାଇଛୁ। ତ ମୁଁ ବି ମାନେ ଆପଣ ତ କହୁଛନ୍ତି କି ନା ଭଲ ଭଲ ଅଫର୍ସ ମଧ୍ୟ ରଖିଛନ୍ତି, ଆଜ୍ଞା, ତ ଅଫର୍ କ'ଣ କ'ଣ ରଖିଛନ୍ତି ସେଟା ତ ଆମେ ଭିଡିଓ ମଝିରେ କଥାବାର୍ତ୍ତା ହେବା। ଆମ ପାଖରେ ଏବେ କଲେକ୍ସନ କେମିତି କ'ଣ ରହିଛି? କଲେକ୍ସନ ଆମେ ଦେଖେଇବା ସବୁ, ଗୋଟେ ଗୋଟେ କରି ସବୁ ଦେଖେଇବା କଲେକ୍ସନ ଅଛି। ହଁ ଠିକ, ଅଲଗା ଅଲଗା ବି କଲେକ୍ସନ କ'ଣ ଅଛି ସବୁ ଦେଖିବା, ସବୁ କଲେକ୍ସନ ବି ଦେଖେଇ ପାରିବେ। ଯାହା ବି ହେଲା ବେଷ୍ଟ ଟୁ ବେଷ୍ଟ ଦେଖେଇଲେ ବହୁତ ଟାଇମ ହେଇଯିବ ଆଜ୍ଞା, ଯାହା ହେଲେ ମୁଁ ଆପଣଙ୍କୁ ସବୁ ଦେଖିବା, ସବୁ ଦେଖିବାକୁ ଚେଷ୍ଟା କରିବା। ତ ଲୋକେସନ ଟିକେ କହିଦେବା ଭାଇ। ଲୋକେସନ ଆମର ହଉଛି କଟକ ବାଦାମବାଡ଼ିରୁ ଆସନ୍ତୁ, ନାଇଁ ତ ଦୋଳମୁଣ୍ଡିରୁ ଆସନ୍ତୁ, ଦିଟାକୁ ମଝିରେ ପଡିବ, କଟକ ବାଦାମବାଡ଼ି ଆଉ ଦୋଳମୁଣ୍ଡି ମଝିରେ ଦୋକାନ ଆମ କାଉଣ୍ଟର ଅଛି ଆଜ୍ଞା। ବାଦାମବାଡ଼ି ଆସିଲେ ଆପଣ ନିୟର ବାଇ ଦୁର୍ଗା ହଣ୍ଡା ଅଛି, ଦୁର୍ଗା ହଣ୍ଡା ତଳେ ଜଷ୍ଟ ସପ୍ ଅଛି ଆଜ୍ଞା, ଆପଣ ଆସିକି ସପ୍ ରେ ଭିଜିଟ କରନ୍ତୁ, ଦେଖିକି ଦେଖି ନିଜେ ଜିନିଷ ଦେଖି ନେଇକି ଯାଆନ୍ତୁ। ମାନେ ପୁରା ଇଜି ଲୋକେସନ ଅଛି, ଆପଣ ଯେକୌଣସି ଜାଗାରୁ ଆସନ୍ତୁ, ପୁରା ମାନେ ଇଜି ଲୋକେସନ। ବାଦାମବାଡ଼ି ଟ୍ରାଫିକ, ବାଦାମବାଡ଼ି ଟ୍ରାଫିକ ଆପଣ ମାନେ ସମସ୍ତେ ଜାଣିଛନ୍ତି, କଟକ ବାଦାମବାଡ଼ି ସମସ୍ତେ ଯୋଉ ଜାଗାରୁ ଆପଣ ଆସିଲେ କଟକ ବାଦାମବାଡ଼ି ଆପଣ ଓହ୍ଲାଇବେ, ସେଇଠୁ ଜଷ୍ଟ ମାନେ 100 ମିଟର ଭିତରକୁ ଆପଣଙ୍କୁ ଆସିବାକୁ ପଡ଼ିବ ଦୋଳମୁଣ୍ଡିଆରୁ। ଆସିଲା ବେଳୁ ଦୁର୍ଗା ହଣ୍ଡାସ ମାନେ ଆମର ସୋରୁମ୍ ରହିଛି, ତା ତଳେ ହିଁ ଆମର ସୋରୁମ୍ ଆଭେଲେବୁଲ ରହିଛି, ଆପଣ ଆସିବାକୁ କୌଣସି ମଧ୍ୟ ଅସୁବିଧା ହେବନି, ଆପଣ ଇଜିଲି ଆସିପାରିବେ। ଯଦି ବି ନ ଜାଣିପାରୁଛନ୍ତି, ଭାଇଙ୍କ ନମ୍ବର ବି ଦେଇଦେଇଛି ସ୍କ୍ରିନରେ, ଭାଇଙ୍କ ନମ୍ବର ଫ୍ଲାସ୍ ହଉଛି, ଆପଣ ଡାଇରେକ୍ଟଲି ଭାଇଙ୍କ କଣ୍ଟାକ୍ଟ କରି ଆରାମସେ ଆସି ପହଞ୍ଚିପାରିବେ। ତ ଆମେ ପ୍ରଥମେ କୋଉ କଲେକ୍ସନ ଦେଖିବା, ପ୍ରଥମେ ଏଇଟା ଦେଖିବା।
ପ୍ରଥମେ ଆମର ଦେଖିବା ଇଜିରୁ ଦେଖିବା, ଆଜ୍ଞା ଇଜି ଯୋଉ କଲେକ୍ସନ ଅଛି ଏଇଟା ଇଜି ଅଛି, ୟା ଇଜିର ପ୍ରାଇସ୍ ଅଛି ଆପଣଙ୍କର 750 ଅଛି, ବିନା ପ୍ରିଣ୍ଟ ବାଲା 700 ଅଛି। ଯାହା ବି ହେଲେ ଯିଏ ଆସିବେ ୟାକୁ ଇଜିରେ ତ କିଛି ଡିସକାଉଣ୍ଟ ନାହିଁ, ଯେଉଁ 750 ଅଛି 700 ଟଙ୍କା କରିଦବା, 700 ଟଙ୍କା କରିଦବା। ଆଜ୍ଞା ତ କଲେକ୍ସନ ଏସବୁ ଅଛି, ଇଜିରେ ଦେଖେଇ ଦିଅନ୍ତୁ, କଲେକ୍ସନ ପୁରା ଟୋଟାଲ ଇଜିରେ ଲାଗି ଆର ସବୁ କଲର ଅପସନ ମଧ୍ୟ ରହିଯାଉଛି, ଯେ ମାନେ ୱାଟର ପ୍ରୁଫ ମାନେ ଆପଣ ଯୁଆଡେ ବି ଆପଣ ପିନ୍ଧି ବର୍ଷାରେ ବର୍ଷାରେ ପିନ୍ଧି ପାରିବେ ଏଇଟା। ଆଜ୍ଞା ଆପଣ ଯୋଉ କ୍ରସ କ୍ରସ ୟୁଜ କରନ୍ତି ଆକୁ ମଧ୍ୟ ୟୁଜ କରିବେ, ମାନେ ସୁଜ ଲୁକ ବି ରହିଯିବ, ଏଇଟା ଫ୍ୟୁଚର ଲୁକ। ଆଜ୍ଞା ଫ୍ୟୁଚର ପାଇଁ ଅଛି, ଏଇଟା ବାହାରେ ସବୁ ଲଞ୍ଚ ହେଇସାରିଲାଣି। ଠିକ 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 ତା ନେକ୍ସଟ କଣ ଦେଖିବା, ଏଇଟା ଆମ ପାଖରେ ରହିଛି ଗୋଟେ ବହୁତ ବଢିଆ କଲେକ୍ସନ ମଧ୍ୟ ରହିଛି ଆର୍ଟିକଲ ଟା, ଗୋଟେ ରହିଛି ଗୋଟେ ନାଇକିନ ର, ନାଇକିର ଗୋଟେ ଲେବ୍ରନ ସିରିଜ ଅଛି, ଦିଟା ଗୋଟେ ଦିଟା କଲର, ବହୁତ ହି ବଢିଆ କଲେକ୍ସନ। ହଁ ବହୁତ ସୁନ୍ଦର ଲାଗୁଛି, ଆପଣ ନିଜେ ବି ଦେଖିପାରିବେ। ଆଜ୍ଞା ଏଇଟା ପ୍ରପର 7 ଏର ଅଛି, ୟା କ୍ୱାଲିଟି ବି ଆପଣ ଦେଖିକି ଜାଣିପାରୁଥିବେ। ଏଇଟା ଅଛି 35 ପ୍ରାଇସ ଅଛି, ୟା ଦେହରେ ବି 10% ଅଫ୍ ଅଛି। 10% ଅଫ୍ ଅଛି? ଆଜ୍ଞା 10% ଅଫ୍ ଦେଇଦେବା, ଏଥିରେ ଆପଣ ମାନେ 10% ଅଫ୍ ପାଇଯିବେ। ତା ସହିତ ମାନେ କଲେକ୍ସନ ବି ଆପଣ ମାନେ ଦେଖିବେ ଥିବେ ବହୁତ ହି ବଢିଆ, ମାନେ ୟୁନିକ ମାନେ କହିବାକୁ ଗଲେ ମାନେ 7 କଲର ଆପଣ ପାଇଯିବେ ଏଥିରେ, ମାନେ ସବୁ କଲର ମିକ୍ସ ମାନେ କଲର ରେ ମାନେ ତିଆରି ହେଇଛି, ତିଆରି ହେଇଛି, ଲୁକ ଟା ବହୁତ ବଢିଆ ଲାଗୁଛି। ମାନେ ଦିଟା ଗୋଟେ ଦିଟା କଲର, ଏଇଟା କେତେ କହିଲେ ପ୍ରାଇସ ଟା? ଏଇଟା 35 ଅଛି, 35 ରହୁଛି। ଆକୁ ଆସିଲେ ଆଜ୍ଞା ବେଷ୍ଟ ଟୁ ବେଷ୍ଟ ପ୍ରାଇସ କରିଦବା, ବେଷ୍ଟ ଟୁ ବେଷ୍ଟ ପ୍ରାଇସ କରିଦବା। ତ ଠିକ ଅଛି, ତା ସହିତ ଆମର ତ ଅଫର ମଧ୍ୟ ରହିଛି, ତ ଏଇଟା ବି ଗୋଟେ ଆମର କଲେକ୍ସନ ରହୁଛି। ଏଇଟା ମୁଁ ଆପଣଙ୍କୁ ଦେଖଉଛି, ଆଜ୍ଞା ହଁ ଏଇଟା ଦେଖଉଛି, ଏଇଟା ହଉଛି ଏସବି ଡଙ୍କ, ଆଜ୍ଞା ଏଇଟା ଏସବି ଡଙ୍କ ଅଛି, ଏଇଟା ହଉଛି ତମର ବ୍ଲୁ କଲର ରେ ଅଛି, ଏ ୟା ପ୍ରାଇସ 2300 ଅଛି, ଏ ବି ଆସିଲେ 10% ଅଫ୍ କରିଦେବା। ବାକି ଆର ସବୁ ଲାଗିଛି କଲେକ୍ସନ ସବୁ ଆପଣ ସବୁ ଦେଖି ଦିଅନ୍ତୁ, ଟୋଟାଲ ଉପର ତଳ ଦେଖନ୍ତୁ। ଏଇଟା ଗୋଟେ ଅଛି, ଗୋଟେ ମେନ ଜିନିଷଟା ଗୋଟେ ଅଛି, ଏଇଟା ଗୋଟେ ହଉଛି ଆମର କନଭର୍ସ, କନଭର୍ସ ହାଇ ଆଙ୍କେଲ ବାଲା ଅଛି, ଆଜ୍ଞା ମାନେ ହାଇଟ ବଢିଯିବ ୟା ଦେହରେ। ଏଇଟା 26 ପ୍ରାଇସ ଅଛି, ୟା ଦେହରେ 10% ଅଫ୍ କରିକି ଆପଣମାନଙ୍କୁ ଆମେ ଦବା। ମାନେ ଯାହାକୁ ହାଇ ଆଙ୍କେଲ ବାଲା ପସନ୍ଦ ଅଛି ସେମାନେ ୟାକୁ ମଧ୍ୟ ୟୁଜ କରିପାରିବେ, ଇଏ ବି ଆମର ମଲ୍ଟି କଲର ରହିଯାଉଛି। ଆପଣ ସେକେଣ୍ଡ ଯିବା ରନିଂ, ଆଉ ସେକେଣ୍ଡ ଯିବା ଗୋଟେ ଦେଖିବା ଆମର ୟୁନିଭର୍ସିଟି ବ୍ଲୁର, ଆମର ଏୟାର ଜର୍ଡନ ରେ ଅଛି, ଏୟାର ଜର୍ଡନ ହାଇ ଲେଙ୍କ ରେ ଅଛି, ଆଜ୍ଞା ଏଇଟା ବି ଆସିଲେ ବେଷ୍ଟ ଟୁ ବେଷ୍ଟ ପ୍ରାଇସ କରି 2300 ପ୍ରାଇସ ଅଛି, ବେଷ୍ଟ 10% ଅଫ୍ କରି ଦେଇଦେବା। ଆଜ୍ଞା ବାକି ସେକେଣ୍ଡ ଟା ଦେଖିବା, ଏ ରନିଂ ଆଇଟମ ଅଛି, ପ୍ରିଭିୟସ ଭିଡିଓ ଦେଖିତେ ଟୋଟାଲ ଦେଖନ୍ତୁ, ୟାର ଆହୁରି କଲର ଆମ ପାଖରେ ଆଭେଲେବୁଲ ଅଛି, ୟାର ପ୍ରାଇସ 2000 ଭିତରେ ଅଛି, 10% ଅଫ୍ କରି ଯାହା ହବ ଆହୁରି ବେଷ୍ଟ ପ୍ରାଇସ କରି ଦବାକୁ ଚେଷ୍ଟା କରିବା। ଟୋଟାଲ ଏଇଟା ପୁରା ଟୋଟାଲ ଦେଖେଇ ଦିଅନ୍ତୁ, ସେ 2000 ମାନେ ଅଣ୍ଡର 2000 ଭିତରେ ଆପଣ ଯଦି ଭଲ କଲେକ୍ସନ ଚାହୁଁଛନ୍ତି ଦେଖନ୍ତୁ, ଏଇଟା ଆପଣଙ୍କୁ ମାନେ ଟୋଟାଲ ମାନେ ବହୁତ ବଢିଆ, ମାନେ ଇଏ ଆମର ମଲ୍ଟି ପର୍ପଜାଲ ୟୁଜ ହେଇପାରିବ। ଆଜ୍ଞା ଆପଣ ରନିଂ ସୁଜ କରନ୍ତୁ କିମ୍ବା ଡେଲି ୟୁଜ ମାନେ କରନ୍ତୁ, ଆପଣ ପାଇଁ ମାନେ କହିବାକୁ ଗଲେ ପୁରା ବ୍ରାଣ୍ଡ ସହ ଆପଣ ମାନେ ପାଇଯିବେ। ତା ସହିତ ଆପଣ ମାନେ ତାର ଟ୍ୟାଗ ବି ମାନେ ଦେଖିପାରୁଥିବେ, ପୁରା ଅରିଜିନାଲ ଟ୍ୟାଗ କି ଦେଖି ଏଟା କହିପାରିବେ ଯେ ଫାଷ୍ଟ ପେ ପୁରା ଜେନୁଇନ ପିସ ଭଳିଆ, ପୁରା ଜେନୁଇନ ପିସ ଭଳିଆ ରହିଛି, ଲୋଗୋ ଫୋଗୋ ପୁରା ଟୋଟାଲି ଅପଡେଟେଡ ହେଇକି ରହିଛି। ଆଜ୍ଞା ତାପରେ ଯେବେ କହିବାକୁ ଚାହିଁବି, ସବୁ ଟୋଟାଲ ଆପଣ ଯେତିକି ଦେଖୁଛନ୍ତି, ଯେତିକି ନାଇକି ଲାଗିଛି, ଇଏ ସବୁ 2021-22 ଯାଏ ମାନେ ଡିସକାଉଣ୍ଟ ହେଇକି 10% ଯାହା ଡିସକାଉଣ୍ଟ ଆସିବ, ଡିସକାଉଣ୍ଟ 10% ଆମେ ଦେଇଦବା ଦେଇଦବା। ଆଉ ଗୋଟେ ଏଇଟା ଗୋଟେ ଟ୍ରାନ୍ସପାରେଣ୍ଟ ଗୋଟେ ରହୁଛି, ଆଜ୍ଞା ହଁ ଏଇଟା ଗୋଟେ ଅଛି ବଢିଆ, ମାନେ ତାର ଗୋଟେ ଏଇଟା ଗୋଟେ ଅଛି, ଆମର ରିଫ୍ଲେକ୍ଟର ଅଛି, ଏ ବି 2000 ଭିତରେ ଆଜ୍ଞା କରିଦବା, 2000 ଭିତରେ ଆଜ୍ଞା ଆଜ୍ଞା ଡିସକାଉଣ୍ଟ କରି 2000 ଭିତରେ ଏଇଟା ବି କରିଦବା। ଠିକ ଏହାର ବି ଦେଖନ୍ତୁ ବଢିଆ ରିଫ୍ଲେକ୍ଟ କରୁଛି, ବୁଝିପାରିଲେ, ମାନେ ବହୁତ ଭଲ କଲେକ୍ସନ ମଧ୍ୟ ଅଛି, ସବୁ ମାନେ ଟ୍ୟାଗ ଟୁ ନେଇକି ମାନେ ଲୋଗୋ ଟୁ ନେଇକି ସବୁ ଜିନିଷ ଏଥିରେ ଅପଡେଟେଡ ହେଇକି ରହିଛି, ମାନେ ଟୋଟାଲ ମାନେ ଓରିଜିନାଲ ଲୁକ୍ ରେ ଅଛି, ଇଏ ସବୁ ଦେଖେଇଦେଲି ନାଇକି। ଆଜ୍ଞା ତାପରେ ସେକେଣ୍ଡ ଆମର ବଢିଆ ସେକେଣ୍ଡ ଇଏରେ ସେକେଣ୍ଡ ଗୋଟେ ଅଛି, ଆମର ଯିବା ସେକେଣ୍ଡ ବ୍ୟାଡ ମନି ଯିବା, ଆଡିଦାସର ଗୋଟେ ବ୍ୟାଡ ମନି ଅଛି, ଦେଖନ୍ତୁ ଏଇଟା ବହୁତ, ଏଇଟା ଯେବେ କିଣିବାକୁ ଗଲେ 40,000-50,000 ଟଙ୍କା ପଡୁଛି, ଏ ପୁରା ଅରିଜିନାଲ ଟ୍ୟାଗ ଭଳିଆ ସବୁ, ତା ୟା ଦେହରେ ସବୁ କିଛି ଦିଆହେଇଛି, ବାରକୋଡ୍ ହେରିକା ସବୁ, ଯେମିତି ବ୍ୟାଡ ମନି ଯେମିତି ଦିଆ କଥା ପୁରା ପୁରା ସବୁ ଦେଇଛି, ମାନେ ଟୋଟାଲି ମାନେ ଅରିଜିନାଲ ଯେମିତି, ତ ସେ ପୁରା ପ୍ରପର 7A କ୍ୱାଲିଟି। ଆପଣ ଏଇଟା ଏଇଟା ଆସନ୍ତୁ ଷ୍ଟୋର, ୟାର 2300 ଟଙ୍କା ପ୍ରାଇସ ଅଛି, କିଛି ଡିସକାଉଣ୍ଟ କରିକି ସେ 2300 ଟଙ୍କା ଅଛି, ସେ 2100 ଟଙ୍କା ଖଣ୍ଡେ ହେଇଯିବ ଏଇଟା ଡିସକାଉଣ୍ଟ କରିକି। ହଁ ବାକି ସବୁ ଦେଖନ୍ତୁ, ଆଡିଦାସ ସବୁ ଅଛି, ମଡେଲ ସବୁ ଅଛି, ଏସବୁ ଅଛି, 2100-2200-2300 ଟଙ୍କା ପ୍ରାଇସ ଅଛି, ସବୁ ଡିସକାଉଣ୍ଟ 10% ଅଛି। ଏଇଟା ବି ଗୋଟେ ଭଲ କଲେକ୍ସନ, ଆଜ୍ଞା ଆଜ୍ଞା ଏଇଟା ବି ଗୋଟେ ଭଲ କଲେକ୍ସନ ଅଛି, ଏଇଟା ବି ଅଛି, ଅଛି ତାର ମାନେ ତାର ସୋଲ ଦେଖନ୍ତୁ, ମାନେ ମଲ୍ଟି କଲର ରହିଛି, ତାପରେ ହ୍ୱାଇଟ କଲର ବି ରହୁଛି, ଆଡିଦାସ ର ରହିଛି ଇଏ, ତ ୟାର ତାର ମାନେ ଟ୍ୟାଗ ବି ଦେଖିବା ଥିଲେ ଟୋଟାଲ ପୁରା ଓରିଜିନାଲ ଓରିଜିନାଲ ବଢିଆ ଅଛି। ତ ଆପଣ ଜମା ବି ମାନେ ଲାଗିବନି ଯେ କିନା ମୁଁ ଲୋ କ୍ୱାଲିଟିର ନଉଛି, ଆପଣ ଟୋଟାଲ ପୁରା ମାନେ ନ୍ୟୁ ନେଲା ଭଳି ମାନେ ଆପଣ, ହଁ ନିଶ୍ଚିତ ଏଇଟା ନ୍ୟୁ ପୁରା ମାନେ ଫ୍ରେସ ପିସ ଆଣିକି ଦିଅ, ଏଇଟା ଦେଖିବା ପାଇଁ ଡେମୋ ପାଇଁ ରଖା ହେଇଛି, ଠିକ ଡେମୋ ପିସ ଅଛି ଆଜ୍ଞା। ତାପରେ ସେକେଣ୍ଡ ବଢିଆ ବୁଶ ସିରିଜ ରେ ବଢିଆ, ଏଇଟା ଦେଖନ୍ତୁ ଗୋଟେ ବୁଶ ସିରିଜ ଅଛି, ଗୋଟେ ରିଫ୍ଲେକ୍ଟର, ଗୋଟେ ଆଡିଦାସର ଗୋଟେ ହଟି ମଡେଲ ଗୋଟେ ରିଫ୍ଲେକ୍ଟର ଅଛି, ଏଇଟା ବି ରିଫ୍ଲେକ୍ଟ କରିବ ଆଜ୍ଞା, ବହୁତ ସୁନ୍ଦର ଦେଖାଯିବ, ଏଇଟା ରିଫ୍ଲେକ୍ଟ କରିବ, ଏଇଟା ଫ୍ରେସ ପିସ ଯାହା ହେଲେ ବି ବାହାର ଭିତରୁ ଆଣିଦେଲେ ଆହୁରି ଭଲ ଦେଖାଯିବ। ଏଇଟା ପୁରା ବୁଶ ସିରିଜ ରେ ସବୁ ଟୋଟାଲ ଲାଗିଛି, ଦେଖନ୍ତୁ ଉପରୁ ତଳେ ଯାଇକି ଦେଖନ୍ତୁ, ଟୋଟାଲ ବୁଶ ସିରିଜ ରେ ଲାଗିଛି, କେତେ ବଢିଆ କଲର, ୟାର ମୋ ପାଖରେ ବହୁତ କଲର ଅଛି। ଆଉ ଯେଉଁ ମାନେ ଜିମ୍ କରୁଛନ୍ତି, ଯାହାକୁ ଜିମ୍ ପାଇଁ ଦରକାର, ହେଉଛି ଅଲଟ୍ରା ବୁଷ୍ଟ, ଆଜ୍ଞା
ଇଏ ଅଲ୍ଟ୍ରା ବୁଷ୍ଟ ଅଛି ଆପଣଙ୍କ ଏହାର 2000 ପ୍ରାଇସ୍ ଅଛି, ଏଥିରେ କିଛି ଡିସକାଉଣ୍ଟ କରିଦେବା। ଏଇଟା ବି ଗୋଟେ ବେଷ୍ଟ ମଡ଼େଲ ଅଛି ଜିମିଂ ହେରିକା ରନିଙ୍ଗ ଏସବୁ ପାଇଁ, ରନିଙ୍ଗ ପାଇଁ ବୋଲେ ଆଜ୍ଞା। ତାପରେ ଆମର ଗୋଟେ ଚେଞ୍ଜ କରିବା, ଗୋଟେ ଆଉ ଗୋଟେ ଅନ୍ୟ ବ୍ରାଣ୍ଡ ଉପରେ ଯିବା, ଗୋଟେ ଯେମିତି ପୁମା ଉପରେ ଯିବା। ଏସବୁ ଦେଖନ୍ତୁ ସବୁ ଟୋଟାଲ ପୁମାର ଲାଗିଛି, ଟୋଟାଲ ଉପରୁ ତଳେ ପୁମାର କଲେକ୍ସନ ବି ବହୁତ ବଢିଆ ରହିଛି। ଦେଖୁଛନ୍ତି ଗୋଟେ ୟା ପ୍ରାଇସ୍ ଅଛି 2200 ଟଙ୍କା, ୟା ଦେହରେ 10% ଅଫ୍ ହେଇକି ଆପଣ ସେଇ 2000 ଟଙ୍କା ଖଣ୍ଡେ ଏଇଟା ଆସିବ, 2000 ପଳେଇ ଆସିବ। ଆଜ୍ଞା ଆଜ୍ଞା, ମାନେ ଲୁକ୍ଟା ବି ମାନେ କେତେ ଦେଖ, ମାନେ ସବୁ ମଲ୍ଟି କଲର୍ ଇଏ ବି ରହୁଛି, ତ ତାର ମାନେ ସବୁ ଭେରାଇଟିର ମାନେ କଲର୍ ମଧ୍ୟ ମିକ୍ସ କଲର୍ ରହିଲା, ତାର ବ୍ରାଣ୍ଡିଂ ବି ରହିଲା, ଲୋଗୋ ବି ଆପଣ ମାନେ ଦେଖିପାରୁଥିବେ ମାନେ ପୁମାର ମାନେ ଲେଖା ସହିତ ମାନେ ଲୋଗୋ ବି ତାର ଲୋଗୋ ସବୁ ହଁ ଅପଡେଟେଡ ହେଇକି। ଆଉ ସେକେଣ୍ଡଟା ରହିଲା ଆପଣ ଯେମିତି ଇଏ ଗୋଟେ ରହିଲା ତାର ତାଠୁ ଟିକେ ଉପର ମଡ଼େଲ, ଏଇଟା ଯେମିତି ତାଠୁ ଗୋଟେ ଉପର ମଡ଼େଲ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଯେମିତି ଫ୍ରେସ୍ ପିସ୍ ଆଣିବା ତ ବହୁତ ସୁନ୍ଦର ଏଇଟା ଦେଖାଯିବ। ଦେଖନ୍ତୁ ଫରାରୀ ଏଡିସନ ଅଛି, ମଟର ସ୍ପୋର୍ଟସ ଅଛି, ଯେମିତି ମଟର ସ୍ପୋର୍ଟସ ଅଛି ଫରାରୀ ଏଡିସନଟା, ଠିକ ବୁଝିପାରିଲେ। ତ ଭାଇ ଆମେ ତ ମାନେ ପୂର୍ବ ଫରାରି ଅଛି, ମର୍ସିଡିଜ୍ ବି ଅଛି, ସବୁ ଟୋଟାଲ ଅଛି ଆଜ୍ଞା। ପୂର୍ବ ଆମର ତ ମାନେ ସବୁ କଲେକ୍ସନ ଦେଖିବା, କିନ୍ତୁ ତା ଭିତରେ ଆମେ ଟିକେ ଡିସ୍କସନ କରିବା ପୂଜା ପାଇଁ, ଆମର ପୂଜା ପାଇଁ ସ୍ପେଶାଲ ଅଫର୍ଟା ମୁଁ ଦେଖିବାକୁ ଭୁଲିଗଲି ଆଜ୍ଞା। ଏ ଅଫର୍ ହେଲା ଇଏ ଗୋଟେ ହେଲା ସ୍ମାର୍ଟ ୱାଚ୍, ଆମର ଗୋଟେ ଅଛି ତିନିଟା ପେୟାର ଯିଏ ଜୋତା ଯିଏ କିଣିବେ ବୁଝିଗଲେ, ତିନିଟା ଜୋତା ଯିଏ କିଣିବେ ତାଙ୍କୁ ଏ ସ୍ମାର୍ଟ ୱାଚ୍ ତିନିଟା ଜୋତାରେ କେବଳ ଫ୍ରି, ତିନିଟା ଜୋତା ନେବେ କେବଳ ଫ୍ରି ସବୁ ମାନେ ଆଜ୍ଞା। ଆଉ ଯେମିତି କିଏ ଯୋଉ ଅଛନ୍ତି ଦିଟା କିଣିଲେ ତାଙ୍କୁ 300 ଟଙ୍କା ଦବାକୁ ପଡିବ, କିନ୍ତୁ ଗୋଟେ ନେଲେ ତାଙ୍କୁ 450-500 ଟଙ୍କା ପାଖାପାଖି ଦବାକୁ ପଡିବ, ଆର୍ଟିକଲ ଉପରେ ଡେଇଁ ଯାଉଛି ଆଜ୍ଞା। ଆପଣ ଦେଖିପାରିବେ ଘଣ୍ଟା ଅଲ୍ଟ୍ରା ୱାଚ୍ର କେତେ ବଢିଆ କ୍ୱାଲିଟି ବି ଅଛି, ଆପଣ ନିଜେ ଦେଖିପାରିବେ କେତେ ବଢିଆ ଲାଗୁଛି, ଯେ କିଛି ଯେବେ ଚଲେଇଲେ ବି କେମିତି ଚାଲୁଛି, ଏବେ ପୁଜ୍ ବି କଲେ ଦେଖନ୍ତୁ କେତେ ବଢିଆ ଦେଖ ଚାଲୁଛି, ପୁରା ଫାଇନ୍ ଅଛି, ଟୋଟାଲ ଲ୍ୟାକ୍ ଫିଲ୍ ହବନି ବୁଝିଲେ। ଅଲ୍ଟ୍ରା ଫ୍ରି ଅଛି, ଆପଣ ଆସନ୍ତୁ ଭିଜିଟ କଲେ ଏଇଟା ଆପଣଙ୍କୁ ମିଳିଯିବ ଆରାମସେ ଆଜ୍ଞା। ଯୋଉଟା ଆପଣ ମାନେ ସ୍ମାର୍ଟ ୱାଚ୍ ଆପଣଙ୍କୁ ମାନେ କିଣିବାକୁ ଗଲେ ଆଉ ଗିଭ୍ ଅୱେ ବି ଅଛି, ଆପଣ ଆଗେ ଭିଡିଓ ଆଗେ ଦେଖନ୍ତୁ, ଗୋଟେ ଗିଭ୍ ଅୱେ ବି ଦବା, ୱାଚ୍ ଗୋଟେ ଗିଭ୍ ଅୱେ କରିବା, କଣ ଅଛି ସେଟା ଲାଷ୍ଟ ଭିଡିଓ ଲାଷ୍ଟରେ ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ ରହିଲେ ହିଁ ଜାଣିପାରିବେ। ତ ନେକ୍ସଟ କଲେକ୍ସନ ଆମର ତ ପୁମାର ଦେଖିଲେ ଆପଣ ମାନେ ପୁମାର ସବୁ ଭେରାଇଟି ଆପଣ ମାନେ ଦେଖିଲେ ମାନେ ତାର ସବୁ କଲେକ୍ସନ। ଆଉ ଗୋଟେ ପୁମାର ଗୋଟେ ବେଷ୍ଟ ମଡେଲ ଅଛି, ଗୋଟେ ତମକୁ ଆପଣମାନଙ୍କୁ ଗୋଟେ ଦେଖେଇବି, ବଢିଆ ଆର୍ ଏସ୍ ଫାଷ୍ଟ ଅଛି ହେଲା, ଏଇ ଜୋତା ଦେଖନ୍ତୁ ଆର୍ ଏସ୍ ଫାଷ୍ଟ କେତେ ସୁନ୍ଦର ହେଇଛି, ୟା ପ୍ରାଇସ୍ ଅଛି 25 ଅଛି, କିଛି ଗୋଟେ ଏଥିରେ କମ୍ କରିଦବା 150 ଟଙ୍କା ଖଣ୍ଡେ ଅଫ୍ ହେଇଯିବ ଆଜ୍ଞା। ଏଇଟା ଦେଖନ୍ତୁ ବେଷ୍ଟ ଅଛି, ପୁମାର ଅଛି ଆର୍ ଏସ୍ ଫାଷ୍ଟ, ଆର୍ ଏସ୍ ଫାଷ୍ଟ ରହିଛି ଆଜ୍ଞା। ତାହେଲେ ଦେଖନ୍ତୁ ପୁରା ଯେମିତି ଜେନ୍ୟୁନ୍ ଯେମିତି ପାର୍କୁଟ ଏରିକା ହବା କଥା ସବୁ ଅଛି, ଆପଣ ପୁରା ଦେଖିକି ଆରାମରେ ଆସିକି ନେଇପାରିବେ ସବୁ ଦେଖ। କଲେକ୍ସନ ଏଇଟା ବି ଗୋଟେ ମାନେ ଭଲ କଲେକ୍ସନ, ଏଇଟା ବି ଗୋଟେ ରହିଛି, ତ ଆପଣ ଏଇଟା ବି ମଧ୍ୟ ଦେଖିପାରିବେ। ଜଙ୍ଗଲ ବି ରହିଛି ମାନେ ବ୍ରାଣ୍ଡ ମାନେ ଟୋଟାଲ ଟ୍ୟାକ୍ସ ମାନେ ଆଉ ଗୋଟେ ଦେଖିଯାଏ ଯୋଉ ଟ୍ୟୁବ ମଡେଲ ରେ ବହୁତ ଲୋକ ପସନ୍ଦ କରନ୍ତି, ଗୋଟେ ଦେଖନ୍ତୁ ଗୋଟେ ଟ୍ୟୁବ ମଡେଲ କେତେ ବଢିଆ ଗୋଟେ ଆର୍ଟିକଲ ଅଛି ଦେଖନ୍ତୁ, କେତେ ବଢିଆ ଗୋଟେ ଦେଖନ୍ତୁ, ଗୋଟେ ନେକ୍ ସିରିଜ ରେ ଗୋଟେ ଅଛି, କେତେ ବଢିଆ ନାଇକି ଚିହ୍ନ ଦିଆଯାଇଛି, କେତେ ବଢିଆ ତାର ଟ୍ୟୁବ ଅଛି, ସ୍ପଞ୍ଜ ବଢିଆ ଯେମିତି ପୁରା ସ୍ପଞ୍ଜ ଭଳି ଲାଗୁଛି, ଏଇଟା ଗୋଟେ ମଡେଲ ଅଛି ବହୁତ ସୁନ୍ଦର ଅଛି ଏ ମଡେଲ, ତ ଏଇଟା ବି ଯାହାକୁ ଦରକାର ଥିବ ଆଜ୍ଞା ସିଏ ବି ଟିକେ ଆମକୁ ଯୋଗାଯୋଗ କଲେ ଏଠି ଆସିଲେ ବି ଡିସକାଉଣ୍ଟ କିଛି ଗୋଟେ କରିଦବା ହେଲା। କେତେ କଣ ୟାର ପ୍ରାଇସ ଅଛି ଆମେ ରଖିଛୁ 2400 ଟଙ୍କା ଅଛି, ଡିସକାଉଣ୍ଟ କରିକି ଦବା, ଡିସକାଉଣ୍ଟ କରିକି ଦେଇଦବା ଆଜ୍ଞା ଆଜ୍ଞା ଠିକ ଅଛି। ଭାଇ ଆଉ ଗୋଟେ ଜିନିଷ କି ନା, ଯଦି ଆମର ତ ବୋଲେ ହଁ ମାନେ ଆପଣ ମାନେ ଷ୍ଟୋର କଟକର ରହିଲା ଆଜ୍ଞା, ବାକି କଟକ ଲୋକ ଯଦି ଚାହିଁବେ ତ ସେ ନେଇକି ଆରାମସେ ଯାଇପାରିବେ। ଆଉ ଯୋଉମାନେ ବାହାରେ ମୁଁ ଦେଖିବାକୁ ଯାଉଛି ବାହାରେ ବହୁତ ଲୋକ କରୁଛନ୍ତି, କାଲି ଆମର ସବୁ ଭାଇମାନେ ଯୋଉମାନେ ଅନଲାଇନ୍ ପେମେଣ୍ଟ କରିଥିଲେ ମୁଁ ଦେଖେଇ ଦଉଛି ଆପଣଙ୍କୁ ଆଜ୍ଞା, ହଁ ସେ ତାଙ୍କର ବି ପ୍ରଡକ୍ଟ ଯାଇଛନ୍ତି, ସେ କଣ ଲେଖୁଛନ୍ତି ତାଙ୍କ ଆଡକୁ ମୁଁ ଆପଣଙ୍କୁ ଜଣେଇ ଦଉଛି ହ୍ୱାଟ୍ସଆପ୍ ଖୋଲିକି। ଇଏ ଜଣେ ଭାଇ ପାଖରୁ ଆମର ଗୋଟେ ଗଲା ଗୋଟେ ସୁ ଯାଇଥିଲା ବୁଝିପାରିଲ, ଏ ସୁ ଯାଇଥିଲା, ଏ ଗାଡି ନାଁ ଅଛି ଦେଖନ୍ତୁ ଜୟ ମାତାରୁ ଯାଇଥିଲା, ଖରିଆର ରୋଡ ଯାଇଥିଲା ହେଲା, ଖରିଆର ରୋଡ ଯାଇଥିଲା, ଖରିଆର ରୋଡ ରେ ସେ ଗୋଟେ ମତେ ଏଇ ସୁଜ ଟା ନେଲେ, ସେ କମେଣ୍ଟ ଦେଇଛନ୍ତି ଭାଇ ସୁପର କ୍ୱାଲିଟି ଅଛି ଭାଇ ଆପଣଙ୍କ ଜୋତାଟା ବୁଝିପାରିବେ। ଆମେ କିଛି ଇଏ ନାହିଁ ଦେଖନ୍ତୁ, ଗାଡିର ଫଟୋ ବି ଦବୁ ସବୁ କିଛି ଜେନ୍ୟୁନ, ଆପଣ ଯେତିକି ବି ଅର୍ଡର ଦେଲେ ବସ୍ ରେ ଆପଣ ଯାଇଦେବେ, ହଁ ବସ୍ ରେ କିଛି ଗୋଟେ ଏକ୍ସଟ୍ରା ଚାର୍ଜ ଲାଗେ, ଯାହା ବସ୍ ମାନଙ୍କୁ 100 ଟଙ୍କା ଏକ୍ସଟ୍ରା ଲାଗେ, ଯୋଉଟା ପରେ ଗୋଟେ ବସ୍ ରୁ ଗୋଟେ 100 ଟଙ୍କା ଏକ୍ସଟ୍ରା ଚାର୍ଜ, ଏଇଟା ପ୍ରୁଫ ରହିଲା। ଆପଣ ଯେବେ କହିବେ ଆହୁରି ମୋ ପାଖରେ ବହୁତ ଏମିତି ଅଛନ୍ତି ଭାଇ ଲେଖୁଛନ୍ତି ଭାଇ ସୁପର କ୍ୱାଲିଟି ଭାଇ, ସୁପର କ୍ୱାଲିଟି ଭାଇ, ହଁ ତାଙ୍କର ନମ୍ବର ବି ମେନସନ କରିଦଉଛି, ଆପଣ ଚାହିଁଲେ ବି ତାଙ୍କୁ ଫୋନ କରି ଡାଇରେକ୍ଟ ପଚାରି ପାରିବେ, ଏ ଯୋଉ ସକିନ ସୁଜ ଦେଖ ନମ୍ବର ବି ଭାଇଙ୍କୁ ଦେଖେଇ ଦିଅନ୍ତୁ, ପଚାରି ପାରିବେ ଭାଇ, ଭାଇଙ୍କୁ ଟିକେ ଫୋନ କରି ଆପଣ ପଚାରି ପାରିବେ ଜୋତାଟା ନେଇ ସେଫଲି ଯାଇଛି କି ନାହିଁ, ଭାଇଙ୍କର ବ୍ୟବହାର କେମିତି ଭଲ ଲାଗିଲା ଆପଣ ପଚାରି ପାରିବେ ନିଶ୍ଚିତ। ମାନେ ଆପଣ ଯୋଉ ଜାଗାରେ ବି ହୁଅନ୍ତୁ, ଯଦି ଆପଣ ମାନେ ଚାହାନ୍ତି କି ନା ଭାଇଙ୍କ ପାଖକୁ ଯୋଉ ସୁଜ ବି ଆପଣଙ୍କୁ ପସନ୍ଦ ହେଲା, କିମ୍ବା ଆପଣ ମାନେ ଦୂର ଜାଗାରେ ଅଛନ୍ତି ନେଇ ମାନେ ଆସିକି ପହଞ୍ଚି ପାରୁନାହାନ୍ତି, କିନ୍ତୁ ଆପଣ ଚାହୁଁଛନ୍ତି ମାନେ ପୂଜା ସିଜନ ଚାଲିଛି ଆପଣଙ୍କୁ ବି ମାନେ ମେଣ୍ଟେନ କରିବାର ଅଛି, ତ ଆପଣ ବି ଚାହୁଁଛନ୍ତି ଯଦି ନବା ପାଇଁ ବୋଲି ଫାଷ୍ଟ କପି, ତାହେଲେ କହିଲେ ଆପଣ ଭାଇଙ୍କୁ କଣ୍ଟାକ୍ଟ ବି କରିପାରିବେ, ଯେମିତି ଭାଇ ଆପଣଙ୍କୁ ପ୍ରୁଫ ଦେଖେଇଲେ ସେଇ ସେଇଭଳି ହିଁ ମାନେ ଆପଣଙ୍କୁ ମାନେ ସେ ଆପଣଙ୍କ ଲୋକେସନ ଯୋଉ ପାଖକୁ ଗାଡି ଯାଉଥିବ ସେଇ ଗାଡିରେ ଆପଣ ସେ ପଠେଇଦେବେ, ଆପଣ ସେଇଟା ଆରାମସେ
ରିସିଭ୍ କରିପାରିବେ ପ୍ରଡକ୍ଟ ଆପଣଙ୍କର। ତ ଯେକୌଣସି ଜାଗାରେ ହେଲେ ବି ଆପଣ ଜମା ଟେନସନ୍ ନାହିଁ କି ନାଇଁ ମୋତେ କଟକ ଗଲେ ହିଁ ମୁଁ ନେଇକି ଆସିବି, ନହେଲେ ନେଇକି ଆସିପାରିବିନି, ସେ ଜିନିଷଟା ଆପଣଙ୍କର ଆଉ ନାହିଁ, ଆପଣ ଚାହିଁଲେ ଇଜିଲି ନେଇକି ଯାଇପାରିବେ। ଆଉ ଆମେ ନେକ୍ସଟ କଲେକ୍ସନ ନେକ୍ସଟ କଲେକ୍ସନରେ ବଢ଼ିଆ ଦେଖନ୍ତୁ, ଯେମିତି ନେକ୍ସଟ କଲେକ୍ସନରେ ନାଇକିର ମାସ୍ ଏଡିସନ୍ ଅଛି ଆଜ୍ଞା, ମୋ ପରେ ଏହାର ସବୁ କଲର୍ ଅଛି, ଆପଣ ଜାଣିପାରୁଥିବେ ସବୁ କଲର୍ ଆଭେଲେବୁଲ ଅଛି, ସବୁ କଲର୍ ମୁଁ ଦେଖେଇ ଦଉଛି, ଏଇଟା ବି ଆପଣ ଗୋଟେ ଧରନ୍ତୁ ଆଜ୍ଞା, କେତେ କଲର୍ ଅଛି ମୋ ପାଖରେ ଦେଖନ୍ତୁ, ସବୁ କଲର୍ ରହିଛି, ସବୁ କଲର୍ ଆଭେଲେବୁଲ ମାନେ ବ୍ରାଣ୍ଡିଂ ସହ ଇଏ ରହିଛି ଆଜ୍ଞା। ମାସ୍ ଏଡିସନ୍ ଟା ବହୁତ ସୁନ୍ଦର ଆର୍ଟିକଲ ଟା, ଏଇଟା 2750 ଡିମାଣ୍ଡ କରୁଛନ୍ତି, କିଏ ବି ଆସିଲେ ଟିକେ ଡିସକାଉଣ୍ଟ କରିବେ 2500 ଖଣ୍ଡେ ଏଇଟା ହେଇଯିବ, 2500 ପାଖାପାଖି ଆଜ୍ଞା, 2500 ପାଖାପାଖି ୟାର ମାନେ ସବୁ କଲେକ୍ସନ ମାନେ ସବୁ କଲର ର କଲେକ୍ସନ ସବୁ କଲର ଆଜ୍ଞା ସବୁ ମୋ ପାଖରେ ଅଛି, ଆପଣ ଯୋଉଟା ବି ନବାକୁ ଚାହିଁବେ ଆରାମ ସେ ଦେଖନ୍ତୁ। ମୁଁ ଦେଖଉଛି ଆପଣ ୟାର ତଳେ ବର୍ଡର ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ତା ବର୍ଡର ଟା ଦେଖନ୍ତୁ, ଜର୍ଡାନ ର ଇଏ ଦିଆହେଇଛି, ଯେମିତି ସବୁ ଦିଆଗତ ସବୁ ଅଛି, ଆପଣ ନେବେ ଏଇଟା ପସନ୍ଦ କରିବେ, କ୍ୱାଲିଟି ଦେଖନ୍ତୁ, ସୋଲୋ ଟା କେମିତି ଅଛି ବୋଲି, ୟା ଟ୍ୟୁବ ବି ଦେଖନ୍ତୁ, ଟ୍ୟୁବ ବି ଦିଆହେଇଛି ପଛ ପଟେ ବହୁତ ବଢିଆ। ହଁ ଏଇଟା ଗୋଟେ ଗଲା, ଆପଣମାନଙ୍କୁ ଏଇଟା ଗୋଟେ ଦେଖେଇଦେଲି, ତାପରେ ଆମର ସେକେଣ୍ଡ ଟା ବି ଦେଖେଇବା, ଯେମିତି ହେଲା ଗୋଟେ ଆମର ଏୟାର ମ୍ୟାକ୍ସ ଉପରେ ଆମର ଦିଟା କଲର ତିନିଟା କଲର ମୋ ପାଖରେ ଅଛି ଏୟାର ମ୍ୟାକ୍ସ, ଆପଣ ସମସ୍ତେ ଏଇଟା ବି ଏଇ ଡିଜାଇନ ଟା ବି ଆପଣ ମାନେ ଟିକେ ଦେଖନ୍ତୁ, ଏଇଟା ମାନେ ବହୁତ ହି ବଢିଆ ଗୋଟେ ଡିଜାଇନ ରହିଛି, ମାନେ ଏଇଟା ବି ମାନେ ଟ୍ୟୁବ ସୋଲ ରହିଛି, ଏଇଟା ହଉଛି ଡବଲ ଟିପ, ଏଇଟା ହଉଛି ଡବଲ ଟିପ, ଏଇଟା ହଉଛି ସିଙ୍ଗଲ ଟିପ, ଏସବୁ ଏୟାର ମ୍ୟାକ୍ସ ର ଗୋଟିଏ ମଡେଲ ର ତିନିଟା କଲର ମୋ ପାଖରେ ଏଭେଲେବୁଲ ଅଛି, ତିନିଟା କଲର ରହିଛି ଏୟାର, ଏଇଟା ସିଙ୍ଗଲ ଟିପ ଟା କଲେକ୍ସନ ଟା ବି ଦେଖିପାରୁଥିବେ ବହୁତ ବଢିଆ ଲାଗୁଛି, ତ ଏୟାର ଲୁକ ଟା ବି ମାନେ ବହୁତ ଭଲ ରହିଛି, ଏହାର ଜେନୁଇନ ପ୍ରାଇସ ଅଛି 20,000 25,000 30,000 ଟଙ୍କା, ପୁରା ନାଇକ କି ଚିହ୍ନ ସାଙ୍ଗରେ ସ୍କାନ କରିକି ଆପଣ ନେଇପାରିବେ, ପୁରା ୱେବସାଇଟ ରେ ଦେଖେଇବ ଏଇ ସିରିଜ ଅଛି ବୋଲି ଆଜ୍ଞା, ବୁଝିପାରିଲେ ମାନେ ଆପଣ ଏଇଟା ନେଇକି ଯିବେ, ଏଇଟା ୟାର ପ୍ରାଇସ କେତେ ରଖିଛନ୍ତି ଭାଇ? ୟା ପ୍ରାଇସ ଅଛି ଦେଖ, ୟାର ଅଛି 2400 ଟଙ୍କା, ୟାର ଅଛି 2500 ଟଙ୍କା, 2500 ୟା ଦେବି 10% ଅଫ୍ ଅଛି, ଦୁଇଟାର କମ ହେଇଯିବ, ମାନେ 2400-2500 ରଖାଯାଇଛି କିନ୍ତୁ 10% ଅଫ୍ କରିଦେଲେ ଆପଣ ଯାହା ହେଲେ ସେଇ 2200 ସ୍ମାର୍ଟ ୱାଚ୍ ନବ ତାଙ୍କୁ ଡିସକାଉଣ୍ଟ ନାହିଁ, ତାଙ୍କୁ ୱାଚ୍ ଫ୍ରି ରେ ମିଳିବ, ୱାଚ୍ ଫ୍ରି ରେ ମିଳିବ, ଏ ୱାଚ୍ ପୁରା ଫ୍ରି ରେ, ସ୍ୱତନ୍ତ୍ର ଫ୍ରି ରେ ମିଳିବ ଆଜ୍ଞା ଠିକ। ମାନେ ଆପଣ ଯଦି ୟାକୁ ନେଇକି ଯାଉଛନ୍ତି ମାନେ ଆପଣ ଯଦି କହିବେ ନା ମୋର ଓରିଜିନାଲ ନେଇକି ଆସି 25,000 କହିଲେ ବି ମାନେ ଲୋକ ବିଲି କରି ନା ମୁଁ 25,000 ଟଙ୍କା ନେଇକି ଆସି, ମାନେ 2500 ଟଙ୍କା କୋଉଠି 25,000 କୋଉଠି, ମାନେ 2500 ଟଙ୍କାର ସୁଜ ଆପଣ ପାଉଛ ଯାଉଛନ୍ତି ମାନେ 2500 ଟଙ୍କାରେ, ତ ମାନେ କଲେକ୍ସନ ବି ତ ଆପଣ ଆମେ ନେକ୍ସଟ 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 ଯିବା, ନେକ୍ସଟ ଆମେ ଯିବା, ଯେମିତି ଦେଖନ୍ତୁ ଏଇଟା ଗୋଟେ ଅଛି ରେଟ୍ରୋ 4 ଅଛି, ଜର୍ଡାନ ସିରିଜ ରେଟ୍ରୋ 4, ଦେଖନ୍ତୁ ମୋ ପାଖରେ ବହୁତ କଲର ଅଛି, ବହୁତ କଲର ଏଠି ଲାଗିଛି ଦେଖେଇ ପାରିବେ, ବ୍ଲାକ ବ୍ଲାକ ୟେଲୋ ସବୁ ଲାଗିଛି, ସବୁ କଲର ମୋ ପାଖରେ ଲାଗିଛି, ୟା ପ୍ରାଇସ ଅଛି 2400 ଟଙ୍କା, ୟା ଉପରେ ବି ଡିସକାଉଣ୍ଟ ଅଛି, ସୋଲ ବି ଦେଖନ୍ତୁ ତାର ମାନେ ପ୍ରପର ବ୍ରାଣ୍ଡିଂ ସହ ରହିଛି, ତାପରେ ୟାର ଟ୍ୟାଗ ମାନେ ଇଏ ବି ଦେଖିବେ, ଏଇଠି ବି ତାର ବ୍ରାଣ୍ଡିଂ ରହିଛି, ତାର ଟ୍ୟାଗ ବି ଦେଖିପାରୁଥିବେ, ଏଠି ମାନେ ଟୋଟାଲି ମାନେ ଓରିଜିନାଲ ଟ୍ୟାଗ ବି ରହିଯାଉଛି ଏଠି, ତ ତାର କଲେକ୍ସନ ଆପଣ ମାନେ ଦେଖନ୍ତୁ ମାନେ ବହୁତ ବଢିଆ ରହିଛି। ତ ଯଦି ପ୍ରାଇସ କଥା କହିବେ, ଏଇଟା କେତେ କଣ ରଖିଛନ୍ତି ୟାର ପ୍ରାଇସ? ଏଇଟା ପ୍ରାଇସ ଅଛି ଆଜ୍ଞା 2400 ଟଙ୍କା ଅଛି, ଡିସକାଉଣ୍ଟ କରିଦେବେ ଆଜ୍ଞା, ୟା ଉପରେ ବି ଡିସକାଉଣ୍ଟ କରାହେଇଯିବ, ଆଉ ତା ସହିତ ଅଫର ମଧ୍ୟ ତ ରହୁଛି, ଏଇଟା ବି ଗୋଟେ କଲେକ୍ସନ ଅଛି, ଏଇଟା କଣ ଭାଇ? ତଳେ ପୁରା ଗ୍ଲୋ କରିବ, ଇଏ 100,000 ଟଙ୍କା ଉପରେ ଏ ପ୍ରଡକ୍ଟ, ବୁଝିପାରିବେ ଆଜ୍ଞା, ଏ ପାଖାପାଖି 100,000 ଟଙ୍କା ପ୍ରଡକ୍ଟ ଅଛି ଆଜ୍ଞା, ସେଇ 2400 ଟଙ୍କାରେ ସେଇ 2400 ଟଙ୍କାରେ ଅଛି, ମାନେ ସ୍ମୁଥନେସ ବି ଆପଣ ଦେଖିବେ ବହୁତ ବଢିଆ ମାନେ ରହିଛି, ତାପରେ ଇଏ ବି ସିଙ୍ଗଲ ଟ୍ୟୁବ୍ ମାନେ ୟାର କଲର ଅପସନ ରହୁଛି, ଆପଣ ପାଖରେ ହ୍ୱାଇଟ ରହିଲା, ବ୍ଲାକ ରେଡ୍ ରହିଲା, ବ୍ଲାକ ୟେଲୋ ରହିଲା, ସବୁ କଲର ଅପସନ ମଧ୍ୟ ଆପଣମାନଙ୍କ ପାଖରେ ରହିଯାଉଛି, ଆପଣ ବି ଯୋଉଟା ପସନ୍ଦ କରିବେ ଆପଣ ମାନେ ସେଇଟା ନେଇକି ଯାଇପାରିବେ, ଆଉ ତା ସହିତ ଆପଣ ଭାଇଙ୍କୁ ଯଦି ମାନେ ଅର୍ଡର ବି ଦେବେ, ଭାଇ ଆପଣଙ୍କୁ ବି ମାନେ ପଠେଇବି ଦେବେ ଆପଣଙ୍କ ପାଇଁ। ହଁ ସେକେଣ୍ଡ ଦେଖି ଏଇଟା ଗୋଟେ ବେଲେନ୍ସି ଅଛି, ଏଇଟା ବି ମୁଁ ପ୍ରିଭିୟସ ଭିଡିଓରେ ଦେଖେଇଛି, ଏହାର ପ୍ରାଇସ 1800 ଟଙ୍କା ଅଛି, ଲେସ୍ ବି ନ ପିନ୍ଧିକି ଆପଣ ପୁରେଇ ପାରିବେ ଆଜ୍ଞା। ତାପରେ ଆମେ ଅନ୍ୟ ଆଡୁ ଯେମିତି ଟିକେ ଯିବା, ଯେମିତି ଦେଖନ୍ତୁ ଏ ସବୁ ଅଛି, ଏ ଦିଟା ପୁରା ଓଡିଶାରେ ପୁରା ନୂଆ ଆସିଛି, ଏହା ପାଖରେ ଅଧିକା ନାହିଁ, ଏହାର 2700 ଟଙ୍କା ପ୍ରାଇସ ଅଛି, ୟାକୁ ବି ଡିସକାଉଣ୍ଟ କରିଦେବା। ଏଇଟା ହଉଛି ନାଇକିର ଇନଭିଜିବଲ, ଯୋଉଟା ମିନ୍ତ୍ରାରେ ଚାଲିଛି, 16,000-17,000 ଟଙ୍କାରେ ଚାଲିଛି ବର୍ତ୍ତମାନ, ଡିସକାଉଣ୍ଟ ରେ ଚାଲିଛି ଆଜ୍ଞା। ଏଇଟା ବି ଗୋଟେ ବେଷ୍ଟ ନୂଆ ମଡେଲ, ଓଡିଶାରେ କେହି ପିନ୍ଧନି, ଯେ ଯାହା ପିନ୍ଧି ଅର୍ଥ ଦୌଡ଼େ, ବହୁତ ମୋଟା ସୋଲ ଅଛି ୟାର, ଆପଣ ପାଖରେ କେତେ କଣ 2700 ଟଙ୍କା ଅଛି ଆଜ୍ଞା, ଆସିଲି ଆଜିରେ ଡିସକାଉଣ୍ଟ କରିଦେବା, ଡିସକାଉଣ୍ଟ କରିଦେବା ଆଜ୍ଞା, ମାନେ ଲୋକ ବାକି ଆମେ ହଁ ଲୋକ ଗୁଡା ବି ବହୁତ ବଢିଆ ଲାଗୁଛି, ମାନେ ପୁରା ମୋଟା ସୋଲ, ଏ ଦୌଡ଼ା ଦୌଡ଼ି ପାଇଁ ଜୀବନ ଜିମ୍ ଏରିକା ଯାଉଛନ୍ତି, ଏବେ ଯାଙ୍କ ରନିଂ ଥବ ଆଜ୍ଞା,
ପିନ୍ଧିକି ପୁରା ଦୌଡ଼ିବ ୟାକୁ, ପିନ୍ଧିକି ଦୌଡ଼ିବ ମାନେ ଏଇଟା ବି ମାନେ ସ୍ମୁଥନେସ୍ ବି ରହୁଛି। ଆଉ ଆମର ନେକ୍ସଟ ଦେଖିବା ଏଇ ତିନିଟା ମୋ ପାଖରେ ଆକ୍ଚୁଆଲି ୟାର ଅଛି ଚାରିଟା ପାଞ୍ଚଟା କଲର ଅଛି ଆଜ୍ଞା, ହେଲା ଆହୁରି କଲର ଅଛି ଟିକେ ମୁଁ ଭିତରେ ଅଛି ମୁଁ ଦେଖେଇ ପାରିଲିନି, ୟାର ସବୁ କଲର ମୋ ପାଖରେ ବର୍ତ୍ତମାନ ଆଭେଲେବୁଲ ଅଛି। ଖାଲି ପୂଜା ପାଇଁ ଆଜ୍ଞା ଅଛି, ପୂଜା ସ୍ପେଶାଲ ଅଛି ଯୋଉମାନେ ନେବେ। ହଉ ତ ଏଇଟା ବି ତ ଗୋଟେ ମାନେ ଏସବୁ ଶସ୍ତା ବାଲା ସବୁ ଅଛି, ଏସବୁ ଅଛି ଆପଣଙ୍କ ପ୍ରଡକ୍ଟ ସବୁ ଅଛି, ଅଧିକା ନାହିଁ, ଏ ସବୁ ଅଛି ସେଇ 850-900 ଭିତରେ ଏଗୁଡା ସବୁ ଅଛି। ଏଇଟା ସେକେଣ୍ଡ କପି ଅଛି, ମେବି ଏଇଟା ଇଣ୍ଡିଆନ ବ୍ରାଣ୍ଡ ଲୋକମାନେ କହୁଛନ୍ତି ଫାଷ୍ଟ କପି କହି ବିକୁଛନ୍ତି, ଏଇଟା ହଉଛି ସେକେଣ୍ଡ କପି, ସବୁ ବାରକୋଡ୍ ଫାରକୋଡ୍ ସବୁ ଅଛି ଆଦିରେ ଜେନୁଇନ, କିନ୍ତୁ ଏଇଟା ହଉଛି ସେକେଣ୍ଡ କପି ଆଜ୍ଞା, ସବୁ ଜେନୁଇନ ପାଇବେ କିନ୍ତୁ ସେକେଣ୍ଡ କପି ଏଇଟା ଫାଷ୍ଟ କହି ଲୋକ ବିକୁଛନ୍ତି, ଆମେ ଯାହା ସେକେଣ୍ଡ କପି ଅଛି ସେଇଟା ସେକେଣ୍ଡ କପି କହି, ଯୋଉ ଭାଇମାନେ ଚାହୁଁଥିବେ କି ନା ଭାଇ ଆମେ ତାକୁ ଏଫୋର୍ଡ କରିପାରିବୁନି କିନ୍ତୁ ଆମେ କମ୍ ବଜେଟ୍ ଟିକେ ନବାକୁ ଚାହିଁବୁ ଆଜ୍ଞା, ତ ସେମାନଙ୍କ ପାଇଁ ମଧ୍ୟ କଲେକ୍ସନ ଆଭେଲେବୁଲ ଅଛି, ସେମାନେ ବି ବେଫିକାଲି ଟେନସନ ମାନେ ଫ୍ରି ହେଇକି ରୁହନ୍ତୁ। ସ୍ଲିପର ର ବି ସବୁ ଟାଇପ୍ ର ସ୍ଲିପର ଅଛି ଆଜ୍ଞା, ହଁ ଅନଲାଇନ୍ ରେ ଯୋଉମାନେ କାଢିକି ବି ଦେବେ ନାଇକି ପୁମା ଆଡିଡାସ ଅନଲାଇନ୍ ରୁ ଆପଣ କାଢିକି ଦେବେ ସେ ବି ସ୍ଲିପର ମୁଁ ଆପଣଙ୍କୁ ଯୋଗେଇ ଦେବି। କେତେ କଣ ସବୁ ଇଏ ସବୁ ପ୍ରାଇସ ଏଇଟା ହଉଛି 550 ଅଛି ଆଜ୍ଞା, ଆଉ ଯଦି ୟାର ସ୍ଲିପର ହେରିକା ଯେବେ ନେବେ ସ୍ଲିପର ସ୍ଲିପର ବି ଅଛି ସବୁ ଅଛି, ସ୍ଲିପର ମୁଁ ଦେଖେଇ ପାରିବି, ମୁଁ କ୍ରକ୍ସ ହେରିକା ଦେଖେଇ ଦେବି, ଟୋଟାଲ କ୍ରକ୍ସ ଦେଖି ଦିଅନ୍ତୁ, ଏ କ୍ରକ୍ସ ଅଛି ଆପଣଙ୍କ 1400 ଅଛି, ଆଉ ତାପରେ ମାନେ ଆପଣଙ୍କ ପାଇଁ କ୍ରସ୍ ମଧ୍ୟ ଆଭେଲେବୁଲ ରହିଛି, ତ ମାନେ କ୍ରସ୍ ଆପଣ ମାନେ ଯୋଉଟା ମାନେ 3000-4000 ଏଇଟା ଏଇଟା ଏ କ୍ରକ୍ସ ଅଛି 1400 ଆଜ୍ଞା, ଏହା ଯେ ଡିସକାଉଣ୍ଟ ନାହିଁ, ଏ ସବୁ 1400 ଅଛି ଆଜ୍ଞା, ଏଇଟା ବାକି ଅଛି 1000, ଏଇଟା ଅଛି 700, ଏଇଟା 700 ଆଜ୍ଞା, 700 ମଧ୍ୟ ଆପଣ ପାଇଁ କ୍ରସ୍ ଆଭେଲେବୁଲ ହେଇଯାଉଛି। ମାନେ ଦେଖିବା ମଲ୍ଟି କଲର ଅଛି, ଲୁକ୍ଟା ବି ବହୁତ ବଢିଆ ଲାଗୁଛି, କ୍ରସ୍ ର ଲୋଗୋ ମାନେ ଲେଖା ମଧ୍ୟ ଆପଣମାନଙ୍କ ପାଇଁ ରହିଯାଉଛି, ତ 700 ଆପଣ ପାଇଁ ଆଭେଲେବୁଲ ହଉଛି। ଆଉ ଭାଇ ତ ଆପଣ କହିଲେ ମାନେ କେତେ କଣ ଭାଇ ପଡୁଛି ପୁମାର ଆଜ୍ଞା, ଏଇଟା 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 ଏ ସ୍ଲିପର ଏ ସବୁ ସ୍ଲିପର ଆପଣଙ୍କୁ ମିଳିଯିବ, ସେ 499 ରେ ମିଳିବ, 499 ୟାର ବହୁତ କଲର ଅଛି, ଆପଣ ଅନଲାଇନ୍ ରେ ଦେଖି ଯୋଉଟା ଆପଣ ଚଏସ୍ କରିବେ ମୁଁ ଏଇଟା ଆପଣଙ୍କୁ ଦେଇଦେବି, ହେଲା ଦେଇଦେବେ, ଏ ମୋ ପାଖରେ ବହୁତ କଲର ଆଭେଲେବୁଲ ଅଛି, ବହୁତ କଲର ମଧ୍ୟ ରହିଛି ଆଜ୍ଞା। ମାନେ ଦେଖିପାରୁଥିବେ ଆପଣମାନଙ୍କ ପାଇଁ ମାନେ ସୁଜ ର ମାନେ ପ୍ରପର ମାନେ ଫାଷ୍ଟ 7 କପି ଆପଣ ମାନେ ଦେଖିବାକୁ ପାଇଲେ, ସେକେଣ୍ଡ କପି ମଧ୍ୟ ଯୋଉ ଭାଇମାନେ ଏଫୋର୍ଡ କରିପାରିବେନି ସେକେଣ୍ଡ କପି ଚାହିଁବେ ସେମାନଙ୍କ ପାଇଁ ସେକେଣ୍ଡ କପି ମଧ୍ୟ ଆଭେଲେବୁଲ ରହିଛି, ଆଉ ଯୋଉ ଭାଇମାନଙ୍କ ପାଇଁ କ୍ରସ୍ ଦରକାର ଅଛି ସେମାନେ କ୍ରସ୍ ମଧ୍ୟ ନେଇକି ଯାଇପାରିବେ, କମ୍ ବଜେଟ୍ ବାଲା କ୍ରସ୍ ମଧ୍ୟ ଆଭେଲେବୁଲ ରହିଛି, ମାନେ ସବୁ ଭେରାଇଟିର କଲେକ୍ସନ ଦେଖିଲେ। ଆଉ ତା ସହିତ ପୂଜା ପାଇଁ ବୋଲି ଆପଣ ମାନେ ଦେଖିଲେ ତ ଭାଇ ଆପଣ ଯୋଉ କହିଲେ ୱାଚ୍ କଥା ସେଇଟା କହିବି, ତ ଏଇଠି ଆପଣ ମାନେ ଦେଖିପାରନ୍ତି ସବୁ ମାନେ ଆପଣ ପାଇଁ ମାନେ ଗିଫ୍ଟ ଆଭେଲେବୁଲ ରହିଛି, ଆଉ ତା ସହିତ ଆମେ ତ କିଛି ଗିଫ୍ଟ ଏଠି ରଖିଛୁ, ଭିତରେ ବି ଆମର ଆହୁରି ଗିଫ୍ଟ ରହିଛି, କିନ୍ତୁ ଯଦି ଆପଣ ମାନେ ଆସିବେ ଗିଫ୍ଟ ନେବେ ଭାଇ ଯେମିତି କହିଲେ ଆପଣଙ୍କୁ, ନା ଯଦି ଆପଣ 3 ନଉଛନ୍ତି ତାହେଲେ କହିଲେ ଆପଣ ୱାଚ୍ ଫ୍ରି ରହିବ, ଯଦି 2 ନଉଛନ୍ତି ତାହେଲେ କହିଲେ କେତେ ଟଙ୍କା ଦେବାକୁ ପଡିବ ଭାଇ? 300, 2 ରହିଲେ 300 ଦେବାକୁ ପଡିବ, ବାକି ଆପଣଙ୍କୁ ଅଫର ବି ଆମର କଣ ଅଛି ମୁଁ ଟିକେ କହିଦଉଛି, କ୍ଲିଅରଲି କହିଦଉଛି, ଯେମିତି ଆପଣ ଗୋଟେ ଧରନ୍ତୁ 3 ସୁଜ୍ ନେଲେ ଗୋଟିଏ ଅଲ୍ଟ୍ରା ୱାଚ୍ ଫ୍ରି ଅଛି, ସେକେଣ୍ଡ ରେ ଆପଣ ଯଦି 2 ୱାଚ୍ ନେଲେ 350-300 ଦବ, ଆଉ ଥାର୍ଡ ହେଲେ ଯିଏ ଗୋଟେ ନେଲେ ତାଙ୍କୁ 500 ତାଙ୍କୁ ଦିଟା ମାନେ ଦି ଜଣଙ୍କୁ କମେଣ୍ଟ ଦେଖି ଗୋଟେ ବଢିଆ ହେଲା, ଗୋଟେ 2 ୱାଚ୍ ଗିଫ୍ଟ କରିବା, ମାନେ ଭଲ କମେଣ୍ଟ ଥିବା ସହିତ ଭଲ କମେଣ୍ଟ ବାଲାଙ୍କୁ ବି ଗୋଟେ ଦବା, ସେମିତି ଆଣି ଯିଏ ସେୟାର ସବୁଠୁ ଅଧିକା କରିଥିବେ ଯାହାର ସବୁ ହ୍ୱାଟ୍ସଆପ ରେ ଆମେ ପଠେଇବେ କି ଭାଇ ମୁଁ 40 ସେୟାର କରିଛି, 30 କରିଛି, 100-200 କରିଛି, ଯିଏ ସେଇଟା ଦେଖେଇଦେବେ ତାଙ୍କୁ ବି ଗୋଟେ ସ୍ମାର୍ଟ ୱାଚ୍ ଆମ ଆଡୁ ଫ୍ରି ମିଳିବ। ଫ୍ରି ମୁଁ କହୁଛି ନେକ୍ସଟ ଭିଡିଓ ଆମର ଯେବେ ହବ ମାସେ ପରେ ହବ ଆଜ୍ଞା, ସେତେବେଳେ ଆନାଉନ୍ସମେଣ୍ଟ କରିବା ଆଜ୍ଞା ନିଶ୍ଚିତ କରିବା। ଠିକ, ତ ଆପଣ ମାନେ ଭାଇ ଆପଣ ମାନେ ପାଇଁ ଦେଖନ୍ତୁ ମାନେ ଟୋଟାଲ 3 ଗିଭ୍ଅୱେ ଅଛି ଆଜ୍ଞା, ସେୟାର କଲେ ଆପଣ ସବସ୍କ୍ରାଇବ ବି ଯିଏ କରିବା ଭାଇ ଟିକେ ସବସ୍କ୍ରାଇବ ବି କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ, କମେଣ୍ଟ ଯାହାର ବେଷ୍ଟ ହବ 2, ଆଉ ଯିଏ ଅଧିକା ସେୟାର କରିଥିବେ ତାଙ୍କୁ
ଚାହୁଁଛନ୍ତି ସୁଜ୍ ସହିତ ଆପଣଙ୍କର ମାନେ ହାତକୁ ମଧ୍ୟ ସୁନ୍ଦର ବି କରିପାରିବେ ସକିନ୍ ସୁଜ୍ କୁ ମାନେ ସକିନ୍ ସୁଜ୍ ସେଥିପାଇଁ ଆପଣ ମାନେ ନାଁଟା ବି ସେଇ ହିସାବରେ ହିଁ ଦିଆଯାଏ ଆପଣମାନଙ୍କର ସକ୍ ହିସାବରେ ହିଁ ମାନେ ସକିନ୍ ନାଁଟି ଦିଆହେଇଛି ନିଶ୍ଚିତ ଦେଖିବାକୁ ଚାହୁଁଛି ୱାଜ୍ ର ବି କିଛି ଇଏ ନାହିଁ ଦେଖେଇ ପାରିବେ ୱାଜ୍ ପୁରା ସଫିସିଏଣ୍ଟ ଅଛି ଗିଫ୍ଟ ପାଇଁ ସମସ୍ତଙ୍କୁ ଗିଫ୍ଟ ଦେବା ପାଇଁ ୱାଜ୍ ପୁରା ସଫିସିଏଣ୍ଟ ଆମ ପାଖରେ ଅଛି ସଫିସିଏଣ୍ଟ ରହିଛି ତା ସହିତ ଭିତରେ ବି ଆମର ରହୁଛି ତ ଆପଣ ଆସନ୍ତୁ ଥରେ ସକିନ୍ ସୁଜ୍ କୁ ଭିଜିଟ୍ କରନ୍ତୁ ଭିଜିଟ୍ କରିବା ପାଇଁ ଭାଇ ଆପଣ କହିଦେଇଛନ୍ତି କେମିତି କଣ ଆପଣଙ୍କୁ ଆସିକି ପହଞ୍ଚିବାକୁ ପଡିବ ଆପଣ ଇଜିଲି ଆସିକି ପହଞ୍ଚି ପାରିବେ ନହେଲେ ଭାଇଙ୍କ ନମ୍ବର ବି ଦେଇଦେଇଛି ଭାଇଙ୍କୁ ଆପଣ ଡାଇରେକ୍ଟ କଣ୍ଟାକ୍ଟ ମଧ୍ୟ କରିପାରିବେ ତ ଧନ୍ୟବାଦ ଭାଇ ଆପଣଙ୍କୁ ଆପଣ ଆମର ମୂଲ୍ୟବାନ ସମୟ ଦେଇକି ଧନ୍ୟବାଦ ଭାଇ ତ ଚାଲନ୍ତୁ ଭିଡ଼ିଓଟି ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ ଆଉ ଯଦି ଆପଣ ମାନେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଜଣେଇଲେ ଆମେ ଆପଣଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ ତ ଚାଲନ୍ତୁ ଆଜି ପାଇଁ ଏତିକି ଆମେ ପୁଣି ଦେଖା ହେବ ଇଣ୍ଟରେଷ୍ଟିଂ ଭିଡ଼ିଓରେ ତତ୍ତ୍ୱ କିଲେ ଜୟ ଜଗନ୍ନାଥ।